ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର। ହ୍ୟାଲୋ, ହାଇ, ନମସ୍କାର। ଦର୍ଶକ ବନ୍ଧୁ, ଆଗରୁ ଥିଲେ ଶାଶୁ, ଏବେ ଆସିଗଲା ବୋହୂ। ହାପି ରଜ, ହାପି ରଜ। ଦେଖିଲ, ଦେଖିଲ, ହଉ ତାକୁ ଡାକନା। ଆରେ, ରଜ ତ ସମେତଙ୍କର, ହାପି ଘର ରଜ କାହିଁ କହୁଛି? ହାପି ଘର ଆମର ପଡୁନି। ନାଇଁ ମାଉସୀ, ହାପି ରଜ ମାନେ ଖୁସିର ରଜ। ଭାଇ, ଦେଖିଲ, ହାପି ଭଉଣୀ ପରା ଖୁସି। ଗୋଟାଏ ବନ୍ତଳ କଦଳୀ ପୁଆ ସକାଶେ ତାଙ୍କ ଘର ସହିତ ଆମର ଝଗଡ଼ା। ତାଙ୍କ ବଂଶ ନା ଆମେ କାହିଁ ଓହ, କରିବୁ? ରଜ ତ ସମସ୍ତଙ୍କର। ମାମା, ଏ ବୁଢ଼ୀକି ବୁଝେଇ ହବନି। ଖୁଡ଼ି, ନମସ୍କାର। ଓହ, ମତେ ଖୁଡ଼ି ଡାକିବନି ସେ। ହାଇ ଡଲି। ଦେଖିଲ, ମା ପୁଅ ସମ୍ପର୍କ ହବ, ଇଏ କହୁଛି, କହିବ ହାଏ ଡଲି। ହଁ, ଆଜିକାଲି ଯୁଗ ଆଜ୍ଞା ସେମିତି। ଆପଣ ମାଙ୍କୁ ବୁଝାନ୍ତୁନି, ସେ ବୁଢ଼ୀ ଖଣ୍ଡକ ବୁଝିପାରିବନି। ଦେଖିଲ, ମତେ ବୁଢୀ କହୁଛି। ଭାଇ, ଭାଇ, ମୁଁ ତ ଶାଶୁ ହେବି, କି ସଂସ୍କାର! କଣ ତମେ ସବୁ ଶିଖିଲ ପଦାରେ ରହିକି? ମୁଁ ଆପଣଙ୍କ ମମ୍ମି କହିଲି ନା, ଆପଣ ମୋ ଉପରେ ରାଗିଲେ, ଚିଡ଼ଚିଡ଼େଲେ। ଆପଣଙ୍କୁ ମମ୍ମି କହିଲେ ଆପଣ ରାଗୁଛନ୍ତି। ମୋ କହିବା କଥା, ମୋ ନାଁ ହେଉଛି ନିର୍ଝରା। ତୁ ମତେ କାହିଁକି ମାମି ଡାକିବୁ? ମାମି ତ ହଉଛି ସେ ନୀଲା ଚୌଧୁରୀ ଝୁଅ। ମତେ କାହିଁକି ମାମି ଡାକିବୁ? ଓ ମାଇ ଗଡ୍। ମାକୁ ସୋ ଇଂରାଜୀରେ, ମାଉସୀଙ୍କୁ ଟିକେ ବୁଝେଇ ଦେଲେ ହବ ଆଜ୍ଞା। ମାଙ୍କୁ ଇଂରାଜୀରେ ମମ୍ମି ବୋଲି ଡାକନ୍ତି। ଆଚ୍ଛା ଆଚ୍ଛା, ତାହେଲେ ବାପାଙ୍କୁ ବାମ୍ଫି? ବାମ୍ଫି ନୁ, ଡାଡି। ଆହା। ମୋ ମାଉସୀ, ମାଉସୀ ଏତେ ସ୍ମାର୍ଟ ଅଛନ୍ତି, ତାଙ୍କୁ ବୁଝେଇଲେ ସିନା ସେ ଗୋଟେ ଗୋଟେ କରି ବୁଝିବେ। ସେ ଯେତେ ବୁଝେଇଲେ ବୁଝନ୍ତିନି। ମତେ ସକାଳୁ ଆସି କହୁଛି ଗୁଡ଼ ମଣା। ମୁଁ କାହିଁ ଗୁଡ଼ ମଣ କରିବି? ଓ ମୁଁ ତ ଆକୁ ପ୍ଲିଜ। ଚେୟାରରେ ରହିଛି, ତାକୁ ତ ଯିଏ ମଣ କରିକି ପଠାଉଛି, ମୁଁ କାହିଁକି ଗୁଡ଼କୁ ମଣ କରିବି? ଏ ବୁଢ଼ୀ ବୁଝି ପାରିବନି। Good morning, good good morning. Morning. ମାନେ ଶୁଭ ସକାଳ, ଶୁଭ ସକାଳ। ଏଇଟା କହୁନ। ହଁ, ତୁମେ ଇଂରାଜୀରେ କ'ଣ ପାଇଁ କହୁଛ? ମୋ କହିବା କଥା ସଞ୍ଜୟ। ହଁ ମା, ଅଛି ଏଇଠି ମୁଁ। ଆଜ୍ଞା ଦେଖନ୍ତୁ, ଏଇ ଶାଶୁ ବୋହୂଙ୍କ ଭିତରେ ରଜକୁ ନେଇକିରି କାହିଁକି ଝଗଡ଼ା ହେଇଛି, ଆମେ ଟିକେ ପଚାରି ବୁଝିବା। ଆଚ୍ଛା ମାଉସୀ, ରଜ ପାଇଁ ଆପଣ ବୋହୂକୁ କିଛି କହିଲେ କି? ଏଇଥିପାଇଁ କହିଲି ବାପ, ସବୁ ବୋହୂମାନେ ତ ରଜକୁ ଆଇଲେ, ସବୁ ତ ଘର ଦ୍ୱାର ନିପା ପୋଛା କଲେ। ସେ ବଡ଼ ବୋହୂଟି ଆମର, ସେ ବିଚରା ଭତ୍ତା ପାଇଲାଣି, ବୁଢ଼ୀ ହେଇଗଲା। ହାଁ? ହଁ, ମୁଁ ସିନା ଜମିଲା ଅଛି, ସେ ଆଜିକାଲି ଲୋକ। ଆଚ୍ଛା, ମଝିଆଟା ଆମର ଆଉ ଚାଲି ପାରୁନି, ତାର ଆଣ୍ଠୁ ଗଣ୍ଠି ବାତ। ତାକୁ ଆସି ଧଇଲାଣି ବାପ 59। ହାଁ? ହଁ, ତୁ ତ ବାହାରେ ରହୁଛୁ, ଡଲିରେ ରହୁଛି, ଡଲି। ମାଉସୀ, ସେଟା ଡଲି ନୁହଁ, ସେଟା ହଉଛି ଡେଲି। ହଁ। ଡାଲି, ଡାଲି। ହଁ, ଡାଲିରେ ରହୁଛି। ଆଚ୍ଛା, ତୁ ରହୁଛୁ, ମୁଣ୍ଡ ନଇଁକି ଚାଲିବନି। ଯୋଉଟା ବୋହୂଟା ଗାଁ ଦାଣ୍ଡରେ ଠଙ୍ଗ ଠଙ୍ଗ ହେଇକି ଘୋଡ଼ା ଭଳିଆ ଯିବୁ, ମୁଣ୍ଡ ନଇଁବନି। ଆକ୍ଚୁଆଲି ମୋବାଇଲଟାକୁ ସବୁବେଳେ ଟପ ଟପ କରିକି ମୋ ମୁଣ୍ଡଟା ତଳକୁ ନଇଁଗଲାଣି। ମୁଁ ଆଉ କ'ଣ ମୁଣ୍ଡ ନୁଆଇବି? ଦେଖିଲେ, ଏଇ ଜିନିଷ ଆଜିକାଲି ଟୋକାଳିଆଙ୍କ ଖାଉଛି। ଆଗରୁ ଲୋକଙ୍କର ଅଣ୍ଟା ଭାଙ୍ଗୁଥିଲା କାମ କରିକି, ଏବେ ବେକ ଭାଙ୍ଗିଯିବ ଏ ମୋବାଇଲ ଖେଞ୍ଚି ଖେଞ୍ଚି। କଣ ସେଥିରୁ ପାଉଛ? କଣ ଶିଖୁଛ? ଓହୋ ବୁଢ଼ୀ, ଆପଣ ବୁଝିପାରିବେନି। ଭାଇ, ବୁଢ଼ୀ, ଦେଖିଲ। ଆପଣ ଶାଶୁକୁ କାହିଁକି କହୁଛନ୍ତି ବୁଢ଼ୀ? ବାପ, ମୁଁ କହିଲି ଟିକେ ଗୋଡ଼ ମୋଡ଼ି ଦେ, କହୁଛି ରେ ମୁଁ ଟିକେ ମୋବାଇଲରୁ ଦେଖେ। ଆଜ୍ଞା, ଏଇଟା ଠିକ କଥା ନୁହଁ। ହଁ, ଆଜିକାଲି ଇଂଲଣ୍ଡ କଣ? ଗୋଡ଼ ମୋଡ଼ା ଡଟ୍ କମ୍। ଆଜିକାଲି ଆଜ୍ଞା ଦେଖନ୍ତୁ, କୋଉ ଭଳି ଭାବରେ ଯୁଗ ଆଗେଇଛି। ଗୋଡ଼ମୋଡ଼ା ଡଟ୍ କମ୍ ମାନେ ଗୋଟେ ଲୋକ ଆସିକିରି ଗୋଡ଼ ମୋଡ଼ିଦବ। ସିଏ ମୋଡ଼ିବନି। ନା, ଆପଣଙ୍କ ଯୁଗ ଚାଲି ଯାଇଛି ମାଉସୀ। ଆଚ୍ଛା ବାପା, ଗୋଟା ବୋହୂର ଚୁଟି ତମେ ଦେଖ। ରଜଟା କେତେ ପ୍ରକାର ତେଲ ସୁଅଁ ଆମେ ଲଗଉଥିଲୁ। ସୁଅଁ? କେତେ, ହଁ, ସୁଅଁ, କଲିକତାର ସୁଅଁ ଆସେ। ଆଚ୍ଛା ଆଚ୍ଛା ଆଉ ବେଣୀ ପକଉଥିଲୁ, ଖୋସା କରୁଥିଲୁ, ମୁଣ୍ଡରେ ଚମ୍ପା ଫୁଲ ନଗଉଥିଲୁ, ହରଗରିଆ ଫୁଲ ନଗଉଥିଲୁ, ମଲ୍ଲିରେ ଗଜରା କରୁଥିଲୁ। ଗୋଟା ଗୀତ ନଥିଲା, ହାଏ ହାଏ ଲୋ ତମଲି ଫୁଲ ଗଜରା? କାହିଁକି ସେ କବି ନାଇଁ ମଲ୍ଲି ଲଗଉଥିଲେ। ଆପଣ ଏ ଗୀତ ଗାଉଛନ୍ତି, ରଜ ଗୀତ ଗାଇପାରିବେ? ହଁ, ଗାଇପାରିବି। ମୋ କହିବା କଥା, ତାର କାହିଁକି ଖୋସା ନାହିଁ, ଆଗେ କହ। ଆକ୍ଚୁଆଲି ମୁଁ ଏଇଟା ମାନେ ବଗ ଭଳିଆ ଗୋଟେ ବବକଟ୍ କରିଛି, ଆକୁ ବାନ୍ଧିବା ପାଇଁ ତ ଚୁଟି ନାହିଁ। ମୁଁ ଖୋସା ବସା, ସେ ବଗ ବସା, ମୁଁ ଏତେ କଥା କରିପାରିବିନି, ବଡ଼ି ବସା। ସତ କଥା। ବାପ, ଏଟା ବୋହୂଟା ଲୁଗା ଟିକେ ପିନ୍ଧିବୁ। What a culture! I don't like. This is very old lady. Exactly, ମୋତେ ଶାଢ଼ୀ ସୁଟ୍ କରେନି, ମୋର ଏଲର୍ଜିକ୍ ହେଇଯାଏ। That's Y ମୁଁ ଏମିତି ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧେ। ଆଉ ଏଇ ସର୍ଟ ଡ୍ରେସ୍ ପିନ୍ଧିଲା ଦିନୁ, you ୱଣ୍ଟ ବିଲିଭ୍, ଆଙ୍କ ଘରକୁ ଗୋଟେ ବିଲେଇ ଛୁଆଟେ ବି ଆସୁନଥିଲା, ବଟ୍ ମୁଁ ଆସିଲା ଦିନୁ ଆଙ୍କ ଘରେ ଖାଲି ଲୋକ ମାଳ ମାଳ। ତୋ ପାଇଁ ନା ମୋ ମୋ ପାଖକୁ ଆଉଛନ୍ତି ଗପ ଶୁଣିବାକୁ। ହଁ। ଆଜ୍ଞା, ଆପଣ ବୁଝିପାରୁଥିବେ, ଗୁଡ଼ ହାଣ୍ଡି ଯୋଉଠି ଜନ୍ଦା ପିମ୍ପୁଡ଼ି ସେଇଠି। ତେଣୁ ଲୋକ କାହିଁକି ଭିଡ଼ ହେଉଛନ୍ତି ଘରେ, ଆପଣ ନିଶ୍ଚୟ ଜାଣିପାରୁଥିବେ। ଆଚ୍ଛା ମାଉସୀ, ସିଏ କହୁଛନ୍ତି ଯେ ସିଏ ଆସିବା ଦିନ ଠାରୁ ଅଧିକା ଲୋକ ଆଉଛନ୍ତି। ସେ କଥା ନୁହଁ ବାପା। କଥା ହେଉଛି କ'ଣ, ମୁଁ ଭାରି ସଂସ୍କାରୀ ଲୋକ। ମୋ ଘର ଆଗରେ 100 ଛୁଆ ପିଲାବେଳୁ ଖେଳୁଥିଲେ। କିଏ ଖାଇବ, କିଏ କହିବ ପାଣି ପିଇବ, କିଏ କହିବ ମା ପିଠା ଦେ, କିଏ କହିବ ବଡ଼ ବୋଉ ହେଇ ଛେନା ଦେ, କିଏ କହିବ ଏଇ ଖୁଡ଼ି ମୋତେ ପଇଡ଼ ଦେ ଖାଇବି, କିଏ କହିବ ଏଇ ସେ ଯୋଉ ଚାଉଳ ଦେ, କିଏ କହିବ ସୋଲା ବୋଉ ଆଉ କୁଆଡ଼େ ଗଲୁ। She is child production machine. ଆଁ? ଦେଖନ୍ତୁ କେତେ କଷ୍ଟରେ ଜଣେ ମା ହେଉଛି କେତେ ଗୁଡ଼ିଏ ପିଲାଙ୍କୁ ସେ ମଣିଷ କରିଛନ୍ତି, ତୁମେ ଏଭଳି କହିପାରୁଛ? ଏ ବାପା, ତା କାନରେ ଦେଖନି, ଚପଲ ପିନ୍ଧିଛି, ବେକରେ ହାର ନାହିଁ, This is- ହାତ ଫୁଙ୍ଗୁଳା, ସିନ୍ଦୁର ନାହିଁ, ନଙ୍ଗଳା ହେଇକି ବୁଲୁଛି। ଏ ବୁଢ଼ୀ, this is style. ମୋ ପୁଅ ବଞ୍ଚିଛି ନା, ମୁଁ କଣ କରିବି? ଦେଖନ୍ତୁ ମାଉସୀ କୋହ ସମ୍ଭାଳି ପାରୁନାହାନ୍ତି, କିଭଳି ଭାବରେ ସେ କାନ୍ଦି ପକାଉଛନ୍ତି। ଆଚ୍ଛା, ରଜକୁ ନେଇକିରି କ'ଣ ପାଇଁ ଝଗଡ଼ା? ସବୁ ବୋଉମାନେ ତାଙ୍କ କାମ କରୁଛନ୍ତି। କିଏ ଘର ନିପା ପୋଛା କରୁଛି, ଗୋଟା ବୋଉ ମୋର ପୋଡ଼ ପିଠା କରୁଥିଲା, ଆଉ ଗୋଟା ବୋଉ ଚୁନା କରୁଥିଲା, ଆଉ ଗୋଟା ବୋଉ ନଡ଼ିଆ କରୁଥିଲା। ଛୁଆମାନେ ତାଙ୍କର କିଏ ଏଇ ଓଉ ପତ୍ର କାଟିକି ଆଣିଲାଣି, କିଏ କଦଳୀ ପତ୍ର କାଟିକି ଆଣିଲାଣି, କିଏ ଏଇ ଟୁପୁ ଟୁପୁ ଚନ୍ଦନ ଲଗେଇଲାଣି। ଇଏ ତାର ବଇଥିଲା ପିଣ୍ଡାରେ। ମୁଁ କହିଲି, ଆଉ ଡଲଣ, ଗୋଟେ କାମ କଲୁ, ଯୋଉ ଆମର ଅରୁଆ ଚାଉଳ କେତେଟା ଟିକେ ବାଛିଦେନି। କ'ଣ କଲା ପଚାନି। अब ଆକ୍ଚୁଆଲି ସେ ମୋତେ କହିଲେ ଚାଉଳ ବାଛ, ବଟ୍ ସେ ମୋତେ କହିନଥିଲେ କି ଚାଉଳ ବାଛିକି ରଖିବା ପାଇଁ। ମୁଁ ବାଛିକି ଫୋପାଡ଼ି ଦେଲି, ଗୋଡ଼ିକୁ ରଖିଦେଲି। ଦେଖିଲ, ଇଏ ଗୋଡ଼ିକି ରଖିଦେଲେ କ'ଣ ରାସ୍ତା କାମ ହବ? ଚାଉଳଟା ସିନା ରହିଲେ ପିଠା ହବ। ହାଁ। I don't know ପିଠା। ମୁଁ ତାକୁ କହିଲି ଗୋଡ଼ି ବାଛି ଦେ, ଚାଉଳକୁ ବାଛି ଦେଇଛି, ଗୋଡ଼ି ଥୁଆ। ବୁଝିପାରୁନାହାନ୍ତି ଆପଣଙ୍କ କଥା ସିଏ। ତାପରେ? ତାପରେ ଘଟଣା କ'ଣ ନା, ମୁଁ କହିଲି, ଆଉ ଆଚ୍ଛା ମା, ଆମର ତ ରଜ ସରିଲେ ଆମର ବସୁମତୀ ଗାଧୁଆ ହବ, ତୁ ବସୁମତୀ ଗାଧେଇ ଦବୁ। ଆଇଲା ବେଳକୁ କ'ଣ କରୁଥିଲା ପଚାର। ଆକ୍ଚୁଆଲି ମୁଁ ଦୋକାନରୁ 1 କିଲୋ ବାସୁମତୀ ଚାଉଳ ମଗେଇଲି। ତାକୁ ଭଲ କରି ସାବୁନ ଦେଇକିରି ଗାଧେଇ ଦେଲି, ମାନେ ବାଥ୍ କଲି। ତାପରେ ଏଗେନ୍ ସାମ୍ପୋ ଦେଇକି ତାକୁ ବାଥ୍ କଲି। ଦେନ୍ ତାକୁ କାଳେ ଥଣ୍ଡା ହବ, ତାକୁ ଭଲ କରି ସୋରିଷ ତେଲ ଦେଇ ବାଥ୍ କରିଦେଲି। ହେଇଗଲା ବାସୁମତୀ ଗାଧୁଆ। ଦେଖିଲେ ବାପା, ହେ। ବାସୁମତୀ ଗାଧୁଆ କାହାକୁ କହନ୍ତି? ଇଏ ବାସୁମତୀ ଚାଉଳକୁ ଗାଧେଇ ଦେଲାଣି। ଇଏ ସଂସ୍କାର, ଇଏ ଆମର ପରମ୍ପରା ସବୁ ଚୁଲିକି ଗଲା। ଭାଗ୍ୟ ଭଲ ତାକୁ କହିନି ପୋଡ଼ ପିଠା କରିବାକୁ, ନହେଲେ ଚକୁଳି ପିଠାରେ ପେଟ୍ରୋଲ ପକେଇ ନିଆଁ ଲଗେଇ ଦେଇଥାନ୍ତା। ଆଁ?